ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଦ୍ଧତା ସତ୍ପୁରୁଷ ନମସ୍ତୁତେ। ପରମ ଶ୍ରদ্ধେୟ କର୍ମୀ ଭ୍ରାତା ମଣ୍ଡଳୀ, ଇଷ୍ଟ ଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ତଥା ସାଧୁ ସଜ୍ଜନ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତି ଏବଂ ଜୟଗୁରୁ। ଆୟୁଷ୍ମାନ ସୁପ୍ରଜିତ, ଯାହାର ଆଜି ସୁପ୍ରଜିତ, ଯାହାର ଆଜି 16ତମ ଜନ୍ମ ବାର୍ଷିକୀ, ଏହି ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା। ପରମ ପିତାଙ୍କର ତୁଳସୀ ଚରଣରେ ତାର ସୁସ୍ଥ ସ୍ୱସ୍ଥ ଦୀପ୍ତ ଭବିଷ୍ୟତ ନିରାମୟ ଜୀବନ ପ୍ରାର୍ଥନା କରେ। ପରମ ପିତାଙ୍କର ତୁଳସୀ ଚରଣରେ ଏହି ପରିବାରର ସମସ୍ତ ସଦସ୍ୟ, ଉପସ୍ଥିତ ଅନୁପସ୍ଥିତ ତଥା ଏହି ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କର ସର୍ବିକ ମଙ୍ଗଳ ହେଉ, ଏହା ହିଁ ପରମ ପିତାଙ୍କର ତୁଳସୀ ଚରଣରେ ମୋର ଏକାନ୍ତ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ। ଏହି ଜନ୍ମଦିନ ପରିପାଳନ କରିବା ଆମମାନଙ୍କର କେଉଁ ଆବାହମାନ କାଳରୁ ରହିଆସିଛି। ଏଭଳିକି ଯେଉଁମାନେ ଦିବଙ୍ଗତ ଅନେକ ମହାପୁରୁଷମାନେ, ତାଙ୍କର ଜନ୍ମ ଜୟନ୍ତୀ ଆଜି ବି ପାଳନ କରୁଛନ୍ତି। ସେଇ ତ୍ରେତା ଯୁଗ ଓ ସତ୍ୟ ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗରେ ତ ନିଶ୍ଚୟ ଆମେ ସେସବୁ ଜନ୍ମ ଜୟନ୍ତୀ ପାଳନ କରୁ। ଯେମିତି ରାମ, କୃଷ୍ଣ, ବୁଦ୍ଧ, ଚୈତନ୍ୟଙ୍କର, ହନୁମାନଙ୍କର, ଅନେକ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। ଆଉ ଆମମାନଙ୍କର ଅତି ସାଧାରଣ ଭାବରେ ବି ଯେକୌଣସି ଗୋଟେ ଅତି ଗରିବ ପରିବାର ହେଲେ ବି ସେ ତା ଭଳିଆ କରି ଜନ୍ମଦିନଟା ପାଳନ କରେ। ବିଶେଷ ଭାବରେ ଆମ ପରମ୍ପରାରେ ପ୍ରଥମ ଜନ୍ମବାର୍ଷିକୀ ଏବଂ 16ତମ ଜନ୍ମବାର୍ଷିକୀ ଗୋଟେ ବିଶେଷ ଭାବରେ ପାଳନ କରାଯାଏ, ସତ୍ୟନାରାୟଣ ପୂଜା ହୁଏ। ତେବେ କାହିଁକି ଏଇ ଦିନଟା ଏତେ ସ୍ମରଣୀୟ କାହିଁକି? ମୁଁ ବୁଝେ, ଏଇ ସଂସାରରେ ଯାହା କିଛି ସବୁ ଦୁର୍ଲଭ ଅଛି, ତା ଭିତରୁ ଗୋଟିଏ ଦୁର୍ଲଭ ହେଉଛି ଏଇ ମଣିଷ ଜନ୍ମ ଲାଭ କରିବା। ଏଇ ମଣିଷ ଜନ୍ମଟା ଅତି ଦୁର୍ଲଭ। ଶାସ୍ତ୍ରରେ ତ ମାନେ ତାର ପ୍ରମାଣ ଅଛି, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଜନ୍ମ ଲାଭ କରେ, ତା ପୁଣି ତାଙ୍କରି ଦୟାରୁ। କାହାର ଦୟାରୁ ନା, ଏଇ ଯୋଉ ଜନ୍ମ ଲାଭ କରୁ ଆମେ, ଗୋଟେ ଜୀବନ ପାଉ, ସେଇ ଜୀବନେଶ୍ୱର, ସେଇ ଜୀବନର ସ୍ପନ୍ଦନ, ସେଇ ପରମପିତା ପରମେଶ୍ୱର, ଈଶ୍ୱର, ଭଗବାନ, ଗଡ୍, ଯିଏ ଯେଉଁଭଳି ଭାବରେ ଠାକୁର, ଯେଉଁଭଳି ଭାବରେ ଭାବନ୍ତୁ ନା କାହିଁକି। ଆଉ ତାଠାରୁ ଦୁର୍ଲଭ ହେଉଛି, ଏଇ ମଣିଷ ଜନ୍ମ ତ ଲାଭ କଲେ ଦୁର୍ଲଭ ମଣିଷ ଜନ୍ମ, ତାଠାରୁ ଅତି ଦୁର୍ଲଭ ହେଉଛି ଯିଏ ମୋର ଜୀବନେଶ୍ୱର, ଯିଏ ମୋର ଜୀବନର ସ୍ପନ୍ଦନ, ଯିଏ ମୋର ଜୀବନ ବୃଦ୍ଧିର ଧାରକ, ପାଳକ, ପୋଷକ, ତାଙ୍କୁ ପ୍ରାପ୍ତ ହବା, ଏଇଟା ହେଉଛି ତାଠାରୁ ଅତି ଦୁର୍ଲଭ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ତାଙ୍କୁ ବାସୁଦେବ କୁହାଯାଏ। କାହିଁକି ନା ସେ କି ମାନେ ଏଇଟା ଦ୍ୱାପର ଯୁଗର କଥା ତ, ସେଇ ଯୁଗରେ ସେ ବାସୁଦେବ ଅର୍ଥାତ୍ ଶ୍ରୀକୃଷ୍ଣ ସେଇ ରୂପରେ ଆସିଥିଲେ। ତେଣୁ ଭକ୍ତ ସେଇଠି କହିଛି, ଜ୍ଞାନୀ ଗୁଣୀ ଋଷିମାନେ କହିଛନ୍ତି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେଇ ବାସୁଦେବ ସର୍ବମିତି ମାନେ ସବୁ କିଛିର ମୂଳ, ସବୁ କିଛିର ମୂଳ, ଆଉ ତାଙ୍କୁ ପାଇବାଟା ଅତି ଦୁର୍ଲଭ। ଆଉ ତାଙ୍କୁ ଆମେ କୋଉଠୁ ପାଉ? ସର୍ଟରେ କହୁଛି, ସେ ନାରଦଙ୍କୁ ପ୍ରଶ୍ନ କରାଗଲା ଯେ ମୁଁ କୋଉଠି ଥାଏ? ନାରଦ ପ୍ରଶ୍ନ କଲେ ଯୋଉ, ତାର ଉତ୍ତରରେ ସେଇ ବାସୁଦେବ କହୁଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତାଙ୍କ ଭକ୍ତମାନେ କୋଉଠି ଗାନ କରନ୍ତି ନା ଏଇ ସତ୍ସଙ୍ଗରେ। ସତ୍ସଙ୍ଗରେ ତାଙ୍କରି ଗୁଣଗାନ କରନ୍ତି, ସେ ସତ୍ସଙ୍ଗରେ ରହନ୍ତି। ଠାକୁର ବି ସେଇ କଥା କହିଛନ୍ତି। ତାଙ୍କ ଆଶ୍ରମରେ ଯେତେବେଳେ ପାଖାପାଖି ସତ୍ସଙ୍ଗ ହୁଏ, ଅନେକ ମଣିଷ ଠାକୁରଙ୍କ ପାଖରେ ବସି ରହନ୍ତି, ସତ୍ସଙ୍ଗକୁ ନ ଯାଇ। ଠାକୁର କହନ୍ତି, ଆରେ ସତ୍ସଙ୍ଗ ଗଲୁନି? ନା, ଆପଣ ତ ସତ୍ସଙ୍ଗର ପ୍ରାଣ ପୁରୁଷ, ଆପଣଙ୍କୁ ତ ଏଇଠି ପ୍ରତ୍ୟକ୍ଷ ଭାବରେ ଦେଖୁଛି, ଆପଣଙ୍କ କଥା ଶୁଣୁଛି, ଆଉ ଏଇଠି କ'ଣ ମୋର ସତ୍ସଙ୍ଗ କରିବା ହଉନି? କହିଲେ, ନା, ମୁଁ କ'ଣ ଏଇଠି ଅଛି? ମୁଁ ସେଇ ସତ୍ସଙ୍ଗରେ ଅଛି। ଏଇଟା ହିଁ ସେଇ ଦ୍ୱାପର ଯୁଗର ଏଇ କଥା ତାର ପ୍ରମାଣ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବ୍ୟକ୍ତିଗତ ଭାବରେ ଯଦି ମଣିଷ ତାଙ୍କୁ ଗଭୀର ଭାବରେ ସେଇ ନାମ ଧ୍ୟାନ ଭିତର ଦେଇକି ଚିନ୍ତା କରେ, ତାର ଅନ୍ତରର ଆକୁତି ନେଇ ବିନା ସର୍ତ୍ତରେ ତାଙ୍କୁ କିଛି ନିବେଦନ କରେ, ଇଷ୍ଟବୃତ୍ତି ହଉ, ଭୋଗ ହଉ, ସେ କିନ୍ତୁ ସେଇ ଅବସ୍ଥାରେ, ସେଇ ଜାଗାରେ, ସେଇ ଫଟୋ ମୂର୍ତ୍ତିରେ ବି ଯେ ଗ୍ରହଣ କରନ୍ତି, ତାର ମଧ୍ୟ ଅନେକ ନଜିର ଅଛି। ଯେମିତି ଭକ୍ତ ପରୀକ୍ଷା କରିବାକୁ ଯାଇ ଫଟୋ ଆଗରେ ଘରେ ଠାକୁର ଘରେ ଭୋଗ, ସନ୍ଦେଶ ଭୋଗ ଦେଇ ଏମିତି ଯୋଉ ପହଡ଼ ପକାନ୍ତି ଆମର, କବାଟ ଦେଇ ବାହାରେ ଅପେକ୍ଷା କରିଛି, ପରୀକ୍ଷା କରିବ ସେ ଭୋଗ ଖାଉଛନ୍ତି କି ନାହିଁ। ଆସିକି ଦେଖେ ତ ଭୋଗ ନାହିଁ, ଆଉ ଫଟୋ ମୂର୍ତ୍ତିର ସେଇ ଓଠର ଧାରରେ ଖାଇଲା ପରେ ଯେମିତି ସନ୍ଦେଶର ଗୁଣ୍ଡ ଲାଗି ରହେ, ତାଙ୍କର ସେମିତି ଲାଗି ରହିଛି। ଅବାକ ହେଇଯାଇଛି, କୋଉ ଦିଗରୁ ପରୀକ୍ଷା କରିବେ? ଯାହା ହଉ, ସେ ବେପାର ତ ଅନେକ ଅନେକ, ଆମେ ତାଙ୍କର ଅନେକ ଘଟଣା ଜାଣିଛେ। ଏଇ ଯୋଉ ମଣିଷ ଜନ୍ମଟା ଯେ ତାଙ୍କୁ ପ୍ରାପ୍ତି ହବା ପାଇଁ, ଯିଏକି ମୋର ଜୀବନର ସ୍ପନ୍ଦନ, ମୋର ଜୀବନ ଚଲାପଥର ଦିଶାରୀ, ମୋର ଗାଇଡ, ମୋର ବନ୍ଧୁ, ଫ୍ରେଣ୍ଡ, ଫିଲୋସଫର, ଗାଇଡ। ଜୀବନରେ ଜଣେ ଗାଇଡ ନହେଲେ ତ ଦୁର୍ଗମ ରାସ୍ତାକୁ ଆମେ ଯାଇପାରିବା ନାହିଁ। ତେଣୁ ସେଇଥିପାଇଁ ଏଇ ଜନ୍ମର ଉଦ୍ଦେଶ୍ୟ ହେଉଛି ଯେ କୃଷ୍ଣ ଭଜିବାର ତরে ସଂସାରେ ଆଇନୁ, ମିଛ ମାୟାରେ ବଦ୍ଧ ହୋଇ ବୃକ୍ଷ ସମ ହେନୁ। ଏଇଟା ବୈଷ୍ଣବ ଶାସ୍ତ୍ରର କଥା, ଯେହେତୁ ଏଇ ନାମଯଜ୍ଞ ହବ ଦେୟା ପରେ, ଠିକ ଅଛି। ସେଇ ଚୈତନ୍ୟ ମହାପ୍ରଭୁ ନାମ ଏଇଟା ପ୍ରଚାର କରିଥିଲେ, ସଂକୀର୍ତ୍ତନ ଗୁରୁତ୍ୱ ଦେଇଥିଲେ। ଏ କଳି ଯୁଗରେ ନାମ ଛଡ଼ା ଆଉ ଗୁରୁତ୍ୱ ଉପାୟ ନାହିଁ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମଣିଷ ଜୀବନ ଲାଭ କରିବା ଦୁର୍ଲଭ। ଜୀବନ ଲାଭ କରିବା କାହିଁକି ନା ଏଇ ଜୀବନରେ ନା ସେଇ କୃଷ୍ଣଙ୍କୁ ଭଜନା କରିବାର ପାଇଁ ହିଁ ଆସିଛି। କୃଷ୍ଣ ଭଜିବାର ତরে ସଂସାରେ ଆସିନୁ, ମାନେ ଆସିଛି ସଂସାରରେ କୃଷ୍ଣଙ୍କୁ ଭଜନା କରିବା ପାଇଁ। ମିଛ ମାୟାଏ ବଦ୍ଧ ହୋଇ ବୃକ୍ଷ ସମ ହେନୁ, କିନ୍ତୁ ବୃକ୍ଷ ପାଲଟି ଯାଇଛି। ବୃକ୍ଷର କାମ କ'ଣ ନା ଗୁଡ଼େ ପତ୍ର, ମାନେ ଫଳ ଜନ୍ମ କରି ଫଳ ସେ ଦବ, ଏଇଭଳି ଭାବରେ ତାର ଆହୁରି ଲମ୍ବା ବାଣୀ ଅଛି। ତେଣୁ ମାୟା ଫଳ ମାନେ କ'ଣ? ଏଇ ପ୍ରାପ୍ତିର ଆଶା, କାମନା, ବାସନା, ଏଇଥିରେ ଆମେ ରହିଯାଇଛୁ। ତାଙ୍କୁ ପ୍ରାପ୍ତ ହବାର ଏଇଟା ଆମେ ଭୁଲି ଯାଇଛୁ। ତେଣୁ ସେଇଥିପାଇଁ ଏଇ ସବୁ ସଂସ୍କାର ଯୋଉ ରହିଛି ଆମର, ପ୍ରଥମେ ଯୋଉ ଏଇ ଯୋଉ ଷୋଳପାଲା ନାରାୟଣଙ୍କୁ ନେଇକି କରାଯାଏ ସତ୍ୟନାରାୟଣ ପୂଜା। ନାରାୟଣ ହିଁ ଏକମାତ୍ର ସତ୍ୟ। ସତ୍ୟନାରାୟଣ, ନାରାୟଣକୁ ବାଦ ଦେଇ ଆଉ ଜଣେ ନୁହନ୍ତି। ଏଇଟା ତାଙ୍କର ଆଡଜେକ୍ଟିଭ। ଆମେ ଯେମିତି କହୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ତାହେଲେ ଶ୍ରୀ ଶ୍ରୀ ଠାକୁର ଅଲଗା, ଆଉ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତ ଆଉ ଜଣେ ନୁହନ୍ତି, ଦୟାଲ ଠାକୁର। ତେଣୁ ଏଇଟା ହଉଛି ତାଙ୍କର ଆଡଜେକ୍ଟିଭ, ଏଇଟା ତାର ବିଶେଷଣ। ସେ ହିଁ ଏକମାତ୍ର ସତ୍ୟ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇ ଶଙ୍କରାଚାର୍ଯ୍ୟ କହିଥିଲେ ନା। ସେଇ ନାରାୟଣ ହିଁ ତ ବ୍ରହ୍ମ, ଅର୍ଥାତ୍ ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ତାହା ହିଁ ରହିଛି, ସେ ହିଁ ବ୍ରହ୍ମ ଆଉ ସେ ହିଁ ପରମ ପୁରୁଷ। ତେଣୁ ସେଇଥିପାଇଁ ସିଏ ଆମର ସେ ଏକମାତ୍ର ସତ୍ୟ, ଯାହାକୁ ଯାହା ଉପରେ ଆମର ଏଇ ସତ୍ତାଟା ବଞ୍ଚିବ ଏବଂ ବଢ଼ିବ। ଆମେ ଆତ୍ମା କହିଲେ ଯେତେଟା ବୁଝୁ, ସୋଲ କହିଲେ ଯେତେଟା ବୁଝୁ ଶିକ୍ଷିତ ବ୍ୟକ୍ତିଗଣ, କିନ୍ତୁ ସତ୍ତା କଥାଟା ବୁଝୁନା। କିନ୍ତୁ ଏଇ ସତ୍ତାଟା ହଉଛି ମୂଳ ଜିନିଷ, ଅସ୍ତିତ୍ୱ, ବିଦ୍ୟମାନତା, ଏକ୍ଜିଷ୍ଟେନ୍ସ। ସେଇ ଏକ୍ଜିଷ୍ଟେନ୍ସଟା ହଉଛି ଆମ ପାଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଛୋଟ ଛୁଆ ଜନ୍ମ ହେଲା, ସେ କେମିତି ଏକ୍ଜିଷ୍ଟ କରିବ, ତାର ସ୍ୱାସ୍ଥ୍ୟ, ତାର ଶିକ୍ଷା, ତାର ବ୍ୟବହାର, ତାର ଅଭ୍ୟାସ, ତାର ରୁଚି ପସନ୍ଦ ଖରାପ ଆଡ଼କୁ ନ ଯାଉ, ଭଲ ଜିନିଷ ରୁଚି ପସନ୍ଦ କରୁ, ସେ ପ୍ରତିଭାବାନ ହଉ, ସେ ଜ୍ଞାନବାନ ହଉ, ତାର ବ୍ୟବହାର ସୁନ୍ଦର ହଉ, କଥା ଗୁଡ଼ିକ ମିଷ୍ଟ ହଉ, ଏଇଟା ତ ଆମର ଏକ୍ଜିଷ୍ଟେନ୍ସର ତାର ଆୟୁଧ ଗୁଡ଼ିକ। ତେଣୁ ସେଇଗୁଡ଼ିକ କିଭଳି ଭାବରେ ପରିପୂରଣ ହୁଏ ନା ସେ ହିଁ ବତେଇ ଦିଅନ୍ତି ସେଇ ନାରାୟଣ। ନରର ଅୟନ ନାରାୟଣ। ନର ମାନେ ମଣିଷ, ଅୟନ ମାନେ ପଥ। ତେଣୁ ସିଏ ଆମମାନଙ୍କର ସେଇ ପଥ ସିଏ ହିଁ ବତେଇ ଦେବେ। ତେଣୁ ଠାକୁରଙ୍କ ଗୋଟେ ବାଣୀ ଅଛି ଅଛି, গুরু তোমার দাঁড়িয়ে আছেন জীবন নদীর পারে ও পারে, আপন করে নে তারে তুই নিষ্ঠা নীতি ব্যবহার। ଯେ ଗୁରୁ ତୁମର ଜୀବନ, ଏଇ ଟିକେ ଆଗରୁ ବୋଧେ ସତ୍ସଙ୍ଗ ପୂର୍ବରୁ ଜୀବନ ଏକ ନଦୀର ଧାରା, ବିନାୟକ ଦାସ ରଚନା, ଏଇ ଭାଇମାନେ କିଏ ଗାଉଥିଲେ ବୋଧେ ନା, ଏଠି ଭଜନଟା ଗାଉଥିଲେ ବୋଧେ। ହଁ, କୁଆଡେ ଆସେ କୁଆଡେ ଯାଏ। ତୁମେ ହିଁ ଜାଣ ପରା। ଜୀବନ ନଦୀର ଧାରା। ଏଇ ଜୀବନ ନଦୀର ଧାରା ମାନେ ନଦୀରେ କ'ଣ ବହେ ନା ପାଣି ଯାଏ। ଏବେ ଆଚାର୍ଯ୍ୟ ଦେବ ଥରେ ଆଲୋଚନାରେ କହୁଥିଲେ ଯେ ଜଳର ଅନ୍ୟ ନାମ କ'ଣ? ଜୀବନ। ଅନେକ ଗୁଡ଼ିଏ ନାଁ ଅଛି, କିନ୍ତୁ ଜୀବନ ତାର ଆଉ ଗୋଟେ ପରିଭାଷା ବା ପ୍ରତିଶବ୍ଦ। ତାହେଲେ ଏଇ ଯୋଉ ଜୀବନର ଧର୍ମଟା ଜଳ ପରି, ଜଳର ନିର୍ଦ୍ଦିଷ୍ଟ କୌଣସି ଆକାର ନାହିଁ। ଅଛି କି ଆଜ୍ଞା? ଜଳକୁ ବୁଝିବାକୁ ହେଲେ ଆମକୁ ବୁଝିବାକୁ ଗୋଟେ ତାର ଧାରକ ପାତ୍ରକୁ ବୁଝିବାକୁ ପଡ଼ିବ। କହିବାକୁ ପଡ଼ିବ ନଦୀର ଜଳ ଏଇଟା, ପୋଖରୀର ଜଳ ଏଇଟା, ବୋତଲର ଜଳ, ବାଲ୍ଟିର ଜଳ, ଏମିତି ଗୋଟେ ଧାରକ ପାତ୍ର ଦରକାର। ତାହେଲେ ମୋ ଜୀବନର ଧାରକ କିଏ? ମୋର ଯେ ଜୀବନ ରୂପୀ ଏ ବହିଯିବ, ବହି ଯାଉଛି ଜୀବନ ଗୁଡ଼ିକ, ଏଇ ଅମୂଲ୍ୟ ଜୀବନ, ଏଇ ଯୋଉ ଦୁର୍ଲଭ ଜୀବନ ଗୁଡ଼ିକ ଆଜି ବହି ଯାଉଛି। କାରଣ କ'ଣ ଜାଣିଛନ୍ତି ନା? ଏଇ ଯୋଉ ନର ନାରାୟଣ ଆମ ଜୀବନରେ ଆଜି ପ୍ୟାସିଭ ହେଇଯାଇଛନ୍ତି, ଆକ୍ଟିଭ ନୁହନ୍ତି। ସେ କେତେବେଳେ ଆକ୍ଟିଭ ହେବେ ନା ଯେତେବେଳେ ମୁଁ ତାଙ୍କ ସହିତ ଯୋଗଯୁକ୍ତ ହେବି। ତେଣୁ ଶାସ୍ତ୍ରରେ ବହୁ ଭାବରେ କୁହାହେଇଛି, ପ୍ରତ୍ୟେକଟି ଶାସ୍ତ୍ରରେ, ଯୋଗ କର୍ମସୁ କୌଶଳ। ତୁମେ ଯାହା କରିବାକୁ ଚାହୁଁଛ, ଆଗ ଯୋଗଯୁକ୍ତ ହେଇକି ବୁଝିନିଅ କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ, what to do and what not to do। ଏଇ କଥାଟା କିଏ ଶିଖେଇଦବ? ମୋ ବାପା ମତେ ଶିଖେଇବ? ଏମିତି ତ ଦେଖାଯାଏ ବହୁ ସାଧୁ ମହାପୁରୁଷଙ୍କୁ ତାଙ୍କ ବାପା ମା ଅଟକେଇଥିଲେ। ଏ ବିବେକାନନ୍ଦଙ୍କୁ ତ ଅଟକେଇଥିଲେ ତା ମା। ଏ ତୁ କୁଆଡେ ଯାଉଛୁ, ପାଠ ସାଠ କରି ବେକାର ସେଇ ପାଗଳ ଠାକୁରଙ୍କ ପାଖରେ ସମୟ ବିତଉଛୁ, ସେଇଠି କ'ଣ ଭଜନ ଗୋଟେ ଦିଟା ଗାଇ ଦଉଛୁ, ତୋ ବାପା ନାହିଁ, ଏ ସଂସାର କେମିତି ଚାଲିବ, ତୋ ଭଉଣୀ କେମିତି ବିବାହଘର ହବ? ସତକୁ ସତ ଠାକୁରଙ୍କ ପାଖରେ ପଚାରେ, ଠାକୁର, ଏଇ ଯୋଉ ଆପଣ ଇଏ କରୁଛନ୍ତି ଇଏ କ'ଣ? ମାଙ୍କର ପୂଜା କରୁଛନ୍ତି, ମା ରୁଟି ଦେବେ? ମା ଭୋକିଲେ ଯୋଉଟେ ଯୋଉ ବସ୍ତ୍ରହୀନକୁ ବସ୍ତ୍ର ଦେଇପାରିବେ? ବାସହୀନକୁ ବାସଗୃହ ଦେଇପାରିବେ ନା? ହଉ, ତୁ ମାଗିକି ଦେ। ମାଗିବାକୁ ଗଲା, କିନ୍ତୁ ମାଗି ପାରିଲା ନାହିଁ। ଥରେ ପାରିଲା ନାହିଁ, ଦିଥର ପାରିଲା ନାହିଁ। ଶେଷରେ କହିଲେ, ସାଲା ଯା କି ମାକୁ ମାଗ। ଶେଷରେ ମାଗିଲା, ମତେ ଭକ୍ତି ଦିଅ, ଜ୍ଞାନ ଦିଅ। ଏଇଟା ହିଁ ଅସଲ ଜିନିଷ, ଏଇଟା ହିଁ ମଣିଷ ଦରକାର। ତେଣୁ ଗୁରୁ ହଉଛନ୍ତି ସେଇ ଜ୍ଞାନଦାତା, what to do and what not to do। ଆମର ଜଣେ ପାଶ୍ଚାତ୍ୟ ଦାର୍ଶନିକ ଆଲେକ୍ସିସ୍ କ୍ୟାରେଲ କହିଥିଲେ, "A man of science doesn't know the science of man." ଗୋଟେ ବିଜ୍ଞାନର ମଣିଷ, ସେ ଗୋଟେ ମଣିଷର ବିଜ୍ଞାନଟାକୁ ବୁଝେ ନା। ଏଇ ମଣିଷର ଯୋଉ ବିଜ୍ଞାନଟା, ୟା ଭିତରେ ଯୋଉ ସାଇନ୍ସଟା, ସାଇନ୍ସ ମାନେ ବିଶେଷ ଜ୍ଞାନ, ଠାକୁର ତାକୁ କମନ ସେନ୍ସ ବୋଲି କହିଛନ୍ତି। ଏ ବିଜ୍ଞାନର ବହୁ ବଡ ବଡ ଡେଫିନେସନ, ଠାକୁର କହିଲେ, "Science is nothing but common sense", ସାଧାରଣ ଜ୍ଞାନ। ତେଣୁ ସେଇ ଆଲେକ୍ସିସ୍ କ୍ୟାରେଲ ସେ କହିଛନ୍ତି, "A man of science doesn't know the science of man." ତେଣୁ ଏଇ ସାଇନ୍ସ ଅଫ ମ୍ୟାନଟା କ'ଣ, ଏଇ ମଣିଷର ବିଜ୍ଞାନଟା କ'ଣ, ତାର ଗୋଟେ ଧାରକ ପାତ୍ର, ତାର ଗୋଟେ ବେସ୍ ଦରକାର ହୁଏ। ଠାକୁର ସେଠି ବୁଝେଇଦେଲେ ବେସ୍। ଅନେକ ବେସ୍ ଅଛି, ଅନେକ ଆଧାର ଅଛି। ଗୋଟେ ହଉଛି ଇଷ୍ଟ, ଆଉ ଗୋଟେ ହଉଛି ଅନିଷ୍ଟ। ପୁଣି ଆପଣମାନେ କହିବେ, ନାରାୟଣଙ୍କ କଥା ପଢୁ ପଢୁ ଇଏ ଇଷ୍ଟ କୋଉଠୁ ଆସିଲେ? ଇଷ୍ଟ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ଆମର ପୁରାଣରେ ଦେଖିଥିବେ ସବୁ, ଯୋଉମାନେ ମା ମାନେ ଦେଖିଛନ୍ତି, ଯୋଉ ଯୁଦ୍ଧ ଚାଲିଛି ଦୁଇ ଜଣଙ୍କ ଭିତରେ, ଜଣେ ଆଉ ଜଣକୁ କହୁଛି, ମୋର ପିଲାଦିନେ ସେଇ ଗୀତି ନାଟ୍ୟ ସବୁ ଦେଖୁଥିଲେ, ତାପରେ, ଏଇ ଏଥର ତୋର ଇଷ୍ଟ ଦେବକୁ ସ୍ମରଣ କର, ଏଥର ତୁ ମରିବୁ, ଶେଷ ସମୟରେ ଇଷ୍ଟକୁ ସ୍ମରଣ କରିବୁ। ଏଇ ତାର ସବୁ ଡାଇଲଗରେ ଅଛି। ଠିକ ଶୁଣିଛନ୍ତି, ମନେ ପଡୁଛି ନା? ତାହେଲେ ଆମ ଜୀବନର ଯିଏ ମଙ୍ଗଳଦାତା ଧାରକ, ତାଙ୍କୁ ହିଁ ସ୍ମରଣ କରିବେ। ତାହେଲେ ଏଇ ଯୋଉ ଇଷ୍ଟ, ଆଉ ଗୋଟେ ହେଲା ଅନିଷ୍ଟ ବା ଶୈତାନ। ଜଣେ ଅଛନ୍ତି ଗଡ, ଆଉ ଜଣେ ହଉଛି ସାତାନ। ଏ ଦିଟା ଯେମିତି ଆଲୁଅ ଆଉ ଗୋଟେ ତା ପଛରେ ଅଛି ଅନ୍ଧାର। ଆପଣ ଯଦି ଆଲୋକରେ ଅଛନ୍ତି, ତାହେଲେ ଅନ୍ଧାର ନାହିଁ ଆପଣଙ୍କ ପାଖରେ। ଆଉ ଯଦି ଅନ୍ଧାରରେ ଅଛନ୍ତି, କାହିଁକି ନା ସେଠି ଆଲୋକ ନାହିଁ ବୋଲି। ଏଇ ମିଡିଲରେ ଆଉ କିଛି ନାହିଁ। ମିଡିଲରେ ଆଉ ଗୋଟେ ଆଲୋକ ଅନ୍ଧାର ମଝିରେ ଯେମିତି କିଛି ନାହିଁ। ତାହେଲେ ଆପଣ ଯଦି ଇଷ୍ଟଙ୍କର ବା ସେଇ ନାରାୟଣଙ୍କର ହେଇକି ଅଛନ୍ତି, ତାହେଲେ ଶୈତାନ, ଦ ଡେଭିଲ୍ସ, ଯାହାକି ଆମମାନଙ୍କର ସାଧାରଣ ଭାବରେ ଆମେ ବୁଝିବା, ଆଜିକାଲି ପିଲାମାନଙ୍କୁ ବୁଝେଇବାକୁ ଗଲେ ସେମାନେ ବୁଝନ୍ତି ଏଇ ଭାବରେ। ଡେଭିଲଟା କ'ଣ? ଧରନ୍ତୁ ଗୋଟେ ହଉଛି ଇନଡିସିପ୍ଲିନ, ବିଶୃଙ୍ଖଳା, ଯୋଉଟା ବର୍ତ୍ତମାନର ସବୁଠାରୁ ଗୋଟେ ବଡ଼ ଜିନିଷ। ଫ୍ୟାମିଲିରେ ହଉ, ଇନଷ୍ଟିଟ୍ୟୁସନରେ ହଉ, ଏଜୁକେସନ କ୍ଷେତ୍ରରେ ହଉ ବା ସବୁ ଜାଗାରେ ଏଇ ଇନଡିସିପ୍ଲିନ ଗୋଟେ ବଡ଼ ସମସ୍ୟା। ଗାଡ଼ି ଚଲେଇଲା ବେଳେ ହଉ, ଏଇ ଇନଡିସିପ୍ଲିନ ମାନେ ବିଶୃଙ୍ଖଳା। ଡିସୋବିଡିଏନ୍ସ, ନ ମାନିବା। ଏଇ ବା ଆଉ ଗୋଟେ ଅଛି ଘୃଣା କରିବା, ହେଟ୍। ଏଇ ସବୁ ଜିନିଷ ଗୁଡ଼ିକ, ଏଇଗୁଡ଼ିକ ହଉଛି ଡେଭିଲର କାମ, ଶୈତାନର କାମ। ଆଉ ଈଶ୍ୱରଙ୍କର କାମଟା କ'ଣ? ଲଭ୍, ସିମ୍ପାଥି, ଫେଲୋ ଫିଲିଂ, ଯେ ଭଲ ପାଇବା ଜଣକ ପାଇଁ ଆଉ ମାନେ ଜୀବନଟାକୁ ତ୍ୟାଗ କରିବା, ଶ୍ରଦ୍ଧା କରିବା, ମାନିବା, ବିଧିକୁ ବା ନିୟମକୁ ମାନିବା। ଏଇସବୁ ଜିନିଷ ହେଉଛି ଏଇ ଈଶ୍ୱରୀୟ ଚରିତ୍ର। ଠାକୁର ଗୋଟେ ବାଣୀରେ ବୁଝେଇ ଦେଲେ, ଯେମିତି ଦିନରେ ନଥିଲେ ରାତି, ସେମିତି ଠାକୁର ବୁଝେଇ ଦେଲେ, ଇଷ୍ଟତନ୍ତ୍ରୀ ନହେଲେ ତୁ ବୃତ୍ତିତନ୍ତ୍ରୀ ହେବୁ, ବୃତ୍ତିତନ୍ତ୍ରର ଅୟୁତ ଜ୍ୱାଳାରେ ସ୍ୱାତନ୍ତ୍ରହୀନ ହେବୁ। ତୁମେ ଯଦି ଇଷ୍ଟତନ୍ତ୍ରରେ ଚାଲ, ଅର୍ଥାତ୍ ତୁମେ ଯଦି ସେଇ ଗୁରୁଙ୍କୁ ବା ନାରାୟଣଙ୍କୁ ଧରିକି ଚାଲ, ତୁମ ଜୀବନର ସେ ଯଦି ଆଧାର ହୁଅନ୍ତି, ତାହେଲେ ତୁମେ ଠିକ ଅଛି, ରକ୍ଷା ପାଇଗଲ। କିନ୍ତୁ ଏଇଟା ଯଦି ଇଷ୍ଟତନ୍ତ୍ରୀ ନ ହୁଅ, ତାହେଲେ ବୃତ୍ତିତନ୍ତ୍ରୀ ତୁମେ ଅଟୋମେଟିକାଲି ହବ। ଯେମିତି ଦିନ ନାହିଁ ମାନେ ରାତି ଅଛି, ତେଣୁ ଇଷ୍ଟ ନାହାନ୍ତି ମାନେ ତୁମେ ବୃତ୍ତିତନ୍ତ୍ର। ବୃତ୍ତି ଆମେ ବୁଝୁଛୁ ପ୍ୟାସନ୍ସ, ଆମର ଯୋଉ ବୃତ୍ତି ଅଭିଭୂତି, କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି। ତେଣୁ ଦୀକ୍ଷା ସମୟରେ ଠାକୁର ଯୋଉ ଦିକ୍ ଦେବତା କହିଛନ୍ତି, ମୁଁ ଅକ୍ରୋଧୀ, ମୁଁ ଅମାନୀ, ମୁଁ ନିରଳସ, ଏଇଗୁଡ଼ିକ ଥରେ ଆଶ୍ରମରେ ଏଇଥର ଆଲୋଚନା ହଉଥିଲା ଆଚାର୍ଯ୍ୟଦେବ ନିର୍ଦ୍ଦେଶରେ ଯେ ପ୍ରବୃତ୍ତି ନିୟନ୍ତ୍ରଣ ହିଁ ଏକମାତ୍ର ଉପାୟ, ଆମମାନେ ଯଦି ସୁଖ ଶାନ୍ତି ପାଇବାକୁ ଚାହୁଁ, ଆନନ୍ଦରେ ରହିବାକୁ ଚାହୁଁ। ତେଣୁ ସ୍ୱତଃ ଅନୁଜ୍ଞାକୁ ପରିପାଳନ କରିବାଟା ହିଁ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର ଏକମାତ୍ର ଉପାୟ। ଏଇଟା ଆମେ ଯାହା କହୁଛେ। ତେଣୁ ଠାକୁର ଏଇଠି କହୁଛନ୍ତି, ଇଷ୍ଟତନ୍ତ୍ରୀ ନହେଲେ ତୁଇ ବୃତ୍ତିତନ୍ତ୍ରୀ ହବି, ବୃତ୍ତିତନ୍ତ୍ରର ଅୟୁତ ଜ୍ୱାଳାରେ, ସେଇ ଜ୍ୱାଳାଟା ଅଯୁତ ଜ୍ୱାଳା, ସ୍ୱାତନ୍ତ୍ରହୀନ ହେବ। ସେଇଠି ହିଁ ମଣିଷ ପରାଧୀନ ହେଇଯାଏ ବୃତ୍ତିତନ୍ତ୍ରରେ ଯେତେବେଳେ ଚାଲେ। କେତେବେଳେ ବୃତ୍ତିତନ୍ତ୍ରରେ ଚାଲିବ ନା ଯେତେବେଳେ ସେ ଇଷ୍ଟତନ୍ତ୍ରରେ ନ ଚାଲିବ। ତେଣୁ ସେ ଆଲେକ୍ସିସ୍ କ୍ୟାରେଲ କହିଥିଲେ, ଏଇ ସାଇନ୍ସ ଅଫ ମ୍ୟାନ୍ ବୁଝିବାକୁ ହେଲେ every individual should have an ideal। ପ୍ରତ୍ୟେକଟି ମଣିଷର ଜଣେ ଆଦର୍ଶ ଦରକାର, ଆଦର୍ଶ। ସେଇଭଳି ବିବେକାନନ୍ଦ କହିଥିଲେ, if a man with an ideal commits ten thousands of mistakes, a man without an ideal must commit 50 thousands of mistakes. ଯଦି ଜଣେ ଆଦର୍ଶଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି 10,000 ଭୁଲ ତା ଜୀବନରେ କରେ, ଆଦର୍ଶଙ୍କୁ ଗ୍ରହଣ କରିନଥିବା ବ୍ୟକ୍ତି ଜଣକ 50,000 ଭୁଲ କରିବ। ଏଇଟା ବିବେକାନନ୍ଦ କହିଛନ୍ତି। ଗୀତାରେ ତ ଏମିତି ଅଛି, ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ହେ ଅର୍ଜୁନ, ମୋ ବ୍ୟତୀତ ତୁମର ଆଉ ଗତି ନାହିଁ। ତୁମେ ମତେ ହିଁ ଗ୍ରହଣ କର, ମତେ ହିଁ ପ୍ରଣାମ କର, ମୋ ସହିତ ଯୁକ୍ତ ହୁଅ। ସର୍ବଶାସ୍ତ୍ରରେ ଗୋଟିଏ କଥା, କୁଳାର୍ଣ୍ଣବ ତନ୍ତ୍ର କହିଲା, ଆମମାନେ ଅନେକ ସମୟରେ ଅନୁଷ୍ଠାନ କରୁ। ବିଭିନ୍ନ ଅନୁଷ୍ଠାନ କରିବାର ଉଦ୍ଦେଶ୍ୟ କ'ଣ? ଆମମାନଙ୍କର ଯାହା ଅମଙ୍ଗଳ କଟିଯାଉ ଏବଂ ମଙ୍ଗଳଟା ହଉ। କିନ୍ତୁ ଠାକୁର କହିଲେ, ପଥ ଖୋଜି ତୁଇ କାଳ ହାରିଲୁ ଅନୁଷ୍ଠାନର ମହଡ଼ାରେ, ଅନୁଷ୍ଠାନ ଯେ ବସିଲା ଗ୍ରାସି, ପାଇବା ଅଧ ପାତେ ଗଲାରେ। ତେଣୁ ତାହେଲେ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ଅନୁଷ୍ଠାନ ଯାହାକୁ ନେଇ ସେଇ ନାରାୟଣକୁ ଆମ ଜୀବନରେ ପ୍ରତିଷ୍ଠା କରିବାକୁ ପଡ଼ିବ, ତାଙ୍କର ଦୀକ୍ଷା ଗ୍ରହଣ କରି ଯଜନ ଯାଜନ ଇଷ୍ଟବୃତ୍ତିଟା କରିବାକୁ ପଡ଼ିବ। That ସେଇଟା ହେଉଛି ଫ୍ରମ୍ the beginning. ଏଇ ମଣିଷ ଜୀବନ ଚକ୍ରର ଏଇ ଯୋଉ ଛୋଟ ବେଳୁ ତାର ଆମର ଯାହା କିଛି ସେ ଅଭ୍ୟାସ କରିବ, ସେଇଟା ହିଁ ତାର ପରବର୍ତ୍ତୀ ଜୀବନକୁ ନିୟନ୍ତ୍ରଣ କରିବ। ଠାକୁର କହିଲେ, ତୁମର ଶିଶୁ ପୁତ୍ରକୁ 5ରୁ 10 ବର୍ଷ ମଧ୍ୟରେ ଯାହା ଗଢ଼ିଦେବ, ସେଇଟା ହିଁ ତାର ଭବିଷ୍ୟତ ଜୀବନର ଆଧାର ହେଇ ଛିଡ଼ା ହବ। ଏଇ ଯୋଉ 16 ବର୍ଷ, ଆମର ଏଇ ଗରମ ଦେଶରେ ଜେନେରାଲି 12 ବର୍ଷ ବୟସରେ ପିଲା ଗୁଡ଼ିକ ଆଡୋଲିସେନ୍ସ ହୁଅନ୍ତି, ବୟପ୍ରାପ୍ତ, ପ୍ରି ଆଡୋଲିସେନ୍ସ। ଆଉ କମ୍ପ୍ଲିଟ ଆଡୋଲିସେନ୍ସ ଏଇ 16 ଇୟର୍ସରେ। ଆଉ ଆଡୋଲିସେନ୍ସ ହେଉଛି the most turbulent period of a human life। ଗୋଟେ ମଣିଷ ଜୀବନର ସବୁଠାରୁ ଟର୍ବୁଲେଣ୍ଟ, ମାନେ ଝଡ଼, 49 ପବନ ବହିଯାଏ। ଦେଖନ୍ତୁ ତାର ପରିଣାମଟା। ଏଇ 49 ପବନରେ ଆପଣମାନେ ଆଶ୍ରୟ କେମିତି ପାଆନ୍ତି ନା ଗୋଟେ ଶକ୍ତ ଖୁମ୍ବକୁ ଜାବୁଡ଼ି ଧରନ୍ତି ବା ଗୋଟେ ନିରାପଦ ଆଶ୍ରୟ ସ୍ଥଳକୁ ଆପଣ ଚାଲିଯାଆନ୍ତି। ଝଡ଼ଟା ତା ବାଟରେ ବହିଯାଏ, ଆପଣଙ୍କୁ କ୍ଷତି କରିପାରେ ନା। ତେଣୁ ସେଇଥିପାଇଁ ଏଇ ଯୋଉ the most turbulent period in one's life, ଏଇ ଆଡୋଲିସେନ୍ସ, କମ୍ପ୍ଲିଟ ଆଡୋଲିସେନ୍ସ ଆଜି ସେଇ ଆମର ସୁବ୍ରଜିତ ପହଞ୍ଚିଛି, 16 ଇୟର। ଆମ ଶାସ୍ତ୍ରରେ ବି କୁହାଯାଇଛି। ସେଇଥିପାଇଁ କୁହାଯାଇଛି, ଏଇ ସମୟରେ ଆଉ ଛାଟ ଫାଟ ଚଳିବ ନାହିଁ, ତାକୁ ଜ୍ଞାନ ଦେଲେ ଚଳିବ ନାହିଁ। ତାର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଆସିଯାଇଛି। ସେ କାର୍ଯ୍ୟ କାରଣ ସମ୍ବନ୍ଧ ଜାଣିବାକୁ ଚାହେଁ, ହାଉ ଆଣ୍ଡ why. ସେ ସବୁବେଳେ ପ୍ରଶ୍ନ କରିବ, କାହିଁକି, ମୁଁ କାହିଁକି ପ୍ରଣାମ କରିବି? ଏଇ କଥା ତ ମୋର କ'ଣ ଆବଶ୍ୟକତା ଅଛି? ମୋର କ'ଣ ପରୀକ୍ଷାରେ ସେ ପାସ୍ କରିଦେବେ? ତାଙ୍କ ଦୀକ୍ଷା କାହିଁକି ନେବି? ବିବାହ ସମୟରେ ଦେଖାଯାଏ ଏଭଳି କି ବହୁ ଶିକ୍ଷିତ ପିଲା, କାହିଁ ତୁମେ ମାନେ ଯୋଉ କହୁଛ ଜାତି ଗୋତ୍ର ଏଇ ସବୁ କଥା କାହିଁକି? କାହିଁକି ମୁଁ ମୋର ଇଚ୍ଛାରେ ମୁଁ ମୋର ଇଏ କରିବି, ମୁଁ ସ୍ୱାଧୀନ। କିନ୍ତୁ ସେଇ ପିଲାକୁ ଏଇ ଜ୍ଞାନଟା ଛୋଟବେଳୁ ଦୀକ୍ଷା ମାଧ୍ୟମରେ ସେ ପାଇନି, ଅସଲ ଜ୍ଞାନଟା ଯୋଉଟା ଶାସ୍ତ୍ର ପୁରାଣରେ ରହିଛି ଯେ କମ୍ପାଟେବିଲିଟି କେମିତି ହୁଏ, ଏଇଟା ତ ଗୋଟେ ଦିଗ। ତେଣୁ ସେଇଥିପାଇଁ ଗୋଟେ ମଣିଷ ଜୀବନର ଏଇ ଆଡୋଲିସେଣ୍ଟ ପିରିୟଡ଼ଟା ଅତି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଠାକୁର କହିଲେ ପ୍ରି ଆଡୋଲିସେନ୍ସ ପିରିୟଡ଼ରେ ଯେତେବେଳେ ଆଡୋଲିସେନ୍ସ ଏଣ୍ଟ୍ରି କରୁଛି, ମନଟା ଉଡୁଛି, ତାର ସ୍ପେଶାଲ ଆଇଡେଣ୍ଟିଟି ଖୋଜୁଛି, ସେ ଆଉ ଅଧୀନ ହେଇକି ରହିବାକୁ ଚାହେଁନା। ଶାସ୍ତ୍ର ଯାଏ ଯୋଉଟା କହିଛି ଯେ ଲାଳୟେତ୍ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବତ୍ ଆଚରେ, ତାକୁ ମିତ୍ର ବୋଲି ଭାବିବ। ବାପା ପୁଅ ଦୁଇ ବନ୍ଧୁ, ଏଇଟା ତ କଥା। ତେଣୁ ଏଇ ସମୟରେ 12 ବର୍ଷ ସମୟରେ ଗୁରୁ ଗ୍ରହଣ କରିବାର ବିଶେଷ ବ୍ୟବସ୍ଥା ରହିଛି। ସେ ସ୍ୱୟଂ ଭଗବାନ ବି ଯୁଗେ ଯୁଗେ ଗୁରୁ ଗ୍ରହଣ କରିଛନ୍ତି, ଯେଉଁ କଥା ଶାସ୍ତ୍ର ପୁରାଣର ନିର୍ଦ୍ଦେଶ। ଆଉ ଗୋଟେ ବଡ଼ କଥା, ଆମମାନଙ୍କର ଗୋଟେ ବିଶ୍ୱାସ ରହିଛି ଏଇ ଗୁରୁଙ୍କ ପାଖରେ ତାର ପୂଜା ଅର୍ଚ୍ଚନା, ଏଇ ନାମ ସଂକୀର୍ତ୍ତନ କଲେ ମଙ୍ଗଳ ହୁଏ। କିନ୍ତୁ ଅସଲରେ ଆମର ଜୀବନରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁସରଣ କରିକି ମୋର କଥା, ମୋର ଆଚରଣ, ମୋର କର୍ମକୁ ତଦନୁପାତିକ ଯଦି କରିକି ଚାଲେ, ଇଷ୍ଟ ମାଫିକ ବା ମଙ୍ଗଳ ମାଫିକ ଯଦି କରିକି ଚାଲେ, ତାହେଲେ ମଙ୍ଗଳର ଅଧିକାରୀ ହେବ। ଗୋଟେ ଛୋଟ ଉଦାହରଣ ଦଉଛି। ଆସାମର ଜଣେ ବିଶିଷ୍ଟ ଋତ୍ୱିକ, ତାଙ୍କ ନାଁ ହେଉଛି ବିଜୟ ଫାଲ୍ଗୁନୀ ଚକ୍ରବର୍ତ୍ତୀ। ତାଙ୍କ ବୟସ ସେ ଆଜି 5-7 ବର୍ଷ ତଳେ ତାଙ୍କ ସହିତ ଦେଖା ହେଇଥିଲା ଆଶ୍ରମରେ, ଆମର କନଫରେନ୍ସରେ ତାଙ୍କ ଜୀବନର ଘଟଣା ସେ କହୁଥିଲେ। ସେତେବେଳେ ତାଙ୍କ ବୟସ ଥିଲା 92 ବର୍ଷ, ଆଜିକୁ 100 ବର୍ଷ ହେବେଣି। ସେ ଗୋଟେ ଘଟଣା ବ୍ୟକ୍ତ କଲେ। ତାଙ୍କ ବାପା ଥିଲେ ବୈଷ୍ଣବ ସମ୍ପ୍ରଦାୟର ଅଧିକାରୀ, ମାନେ ଯିଏକି ଦୀକ୍ଷା ଦିଅନ୍ତି। ତାଙ୍କ ବାପାଙ୍କର ଅନେକ ଶିଷ୍ୟ, ତାଙ୍କ ବାପା ଦୀକ୍ଷା ଦିଅନ୍ତି। ଆମର ସତୀଶ ଗୋସ୍ୱାମୀ ଭଳିଆ, ସେ ଆସାମର ଲୋକ, ଚକ୍ରବର୍ତ୍ତୀ ବ୍ରାହ୍ମଣ ପରିବାର। ଇଏ ତାଙ୍କର ବିବାହ ଯେତେବେଳେ, ଇଏ ବଡ଼ ପୁଅ ସେ ବିଜୟ ଫାଲ୍ଗୁନୀ ଚକ୍ରବର୍ତ୍ତୀ, ସେ ଯେତେବେଳେ ବିବାହ କଲେ, ବିବାହ ପରେ ବୁଲିବାକୁ ଯାଆନ୍ତି। ବୁଲୁ ବୁଲୁ ଯାଇକି ପହଞ୍ଚିଲେ କୋଉଠି ନା ଦେଓଘରେ ଆଶ୍ରମ ବାବାଧାମ ଅଛି। ଆସିଲେ ସତ୍ସଙ୍ଗ ଆଶ୍ରମକୁ, ଠାକୁରଙ୍କ ସହିତ ମିଶିଲେ, ଠାକୁର ଥିଲେ ସେତେବେଳେ, ଏବଂ ଆଶ୍ରମ ବୁଲିକି ଦେଖିଲେ। ତାଙ୍କୁ ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ଲାଗିଲା। ଏକରେ ତ ବୈଷ୍ଣବ ଘରର ପିଲା, କିଛି ଜାଣିଛନ୍ତି ଠାକୁରଙ୍କ ବାବଦ, ଧର୍ମ ବିଷୟରେ, ଗୁରୁ ବିଷୟରେ। ତାଙ୍କୁ ଏତେ ବହୁତ ଭଲ ଲାଗିଲା, ଯାହା ସେ ଚୈତନ୍ୟଙ୍କ ବିଷୟରେ ଶୁଣିଛନ୍ତି, ସେଇ ପ୍ରେମର କଥା, ସେଇ ନାମର କଥା, ସେ ସେଇଠି ଦେଖୁଛନ୍ତି, ଏଇ ଯେମିତି ଚୈତନ୍ୟ ବସି ଅଛନ୍ତି। ତାଙ୍କର ଲୋଭ ହେଲା। ସ୍ୱାମୀ ସ୍ତ୍ରୀ ବିଚାର କଲେ, ଆମେ କେତେ ମଣିଷଙ୍କର ଗୁରୁ, ୟାଙ୍କୁ ଗୁରୁ କରିଛନ୍ତି ନା, ତାଙ୍କ ଦୀକ୍ଷା ଦଉଛନ୍ତି, ଆମେ ନେଲେ ହୁଅନ୍ତାନି ନା? ହଁ, ଉଭୟ ସ୍ୱାମୀ ସ୍ତ୍ରୀ ଦୀକ୍ଷା ନେଇକି ଆସିଲେ। ଆସିକି ଘରେ ବାପା ପୁଅଙ୍କୁ ପ୍ରଣାମ କଲେ। କହିଲେ, ଆଜ୍ଞା, ଆମେ ଆଶ୍ରମ ଯାଇଥିଲୁ, ଏ ଯୁଗର ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇକି ଆସିଲି। ବାପା କହିଲେ, ଖୁବ ଭଲ, ତେବେ ଗୁରୁ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଆ କରିବ। ଇଏ ସେଇଆ କରନ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ନାମ, ଏଇ ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ନାମ, ଏଇସବୁ କରିବା ଭିତର ଦେଇକି ସମୟ ଗଡ଼ି ଚାଲେ। ଯାହା ଯାହା କରଣୀୟ ଏଇସବୁ କରନ୍ତି। ସେ ମାଟି ଅତ୍ୟନ୍ତ ଲକ୍ଷ୍ମୀବନ୍ତ ଏବଂ ଠାକୁରଙ୍କ ନାମ ଧ୍ୟାନ, ଶାଶୁ ଶ୍ୱଶୁର ସେବା, ଏଇ ସବୁ କିଛି କରନ୍ତି। ସେ ଆସନ୍ନ ପ୍ରସବା ହୁଅନ୍ତି, ପେଟରେ ପିଲା। ସେଇ ବର୍ଷ ତାଙ୍କ ଗାଁରେ ଏଭଳି ଗୋଟେ ବେମାରୀ ହେଇଥାଏ, ଏକ୍ଲାମ୍ସିଆ, ଯୋଉଟା ପ୍ରସୂତି ମାନେ ପ୍ରସବ କଲା ପରେ ଯୋଉ ବ୍ଲିଡିଂ ହୁଏ, ସେଇରେ ଅନେକ ପ୍ରସୂତି ତା ସହିତ ନବଜାତକ ସବୁ ମରିଯାଉଛନ୍ତି। ତାଙ୍କ ବାପାଙ୍କର ଚିନ୍ତା ହେଲା କେମିତି ମୋ ବୋହୂ ଉଦ୍ଧାର ପାଇବ। ସତକୁ ସତ ଏ ବି ବ୍ଲିଡିଂ ପରେ ଭୀଷଣ ଇଏ ହେଲା, କିନ୍ତୁ ସେ ଭୀଷଣ ଇଏ ପରେ ବି ଶିଶୁଟା ସର୍ଭାଇଭ କଲା। ଇଏ ତା ମା ମଧ୍ୟ, ପ୍ରସୂତି ମଧ୍ୟ ସର୍ଭାଇଭ କଲା। 6 ଦିନ ଦିନ ତାଙ୍କର ଗଣନା କରାଯାଏ। ଗୋଟେ ବିଶିଷ୍ଟ ଜ୍ୟୋତିଷୀକୁ ଡାକିଲେ ତାଙ୍କ ବାପା। ଡାକିଲା ପରେ ଜ୍ୟୋତିଷୀ ଆସିକି କହିଲେ, ସେଇ ଜନ୍ମ ସମୟଟା ନକ୍ଷତ୍ର ପଞ୍ଜି ଦେଖେଇଲେ ଯେ ମୋ ନାତିର ଟିକେ ଗଣନା କରିଦିଅନ୍ତୁ, କ'ଣ କେମିତି ହେଇଛି। ସେ ଦେଖିକି ବାରମ୍ବାର ଦେଖୁଥାନ୍ତି, ବାରମ୍ବାର କହିଲେ, ଇଏ ପିଲା ବଞ୍ଚିଛି ନା? କ'ଣ କହୁଛନ୍ତି? ସୁତିକା ଘରରେ ପା ଅଛି ମୋର ନାତି, କାନ୍ଦୁଛି, କାନ ଡେରୁନାହାନ୍ତି ନା? ମୋ ସାଙ୍ଗରେ ଥଟ୍ଟା ପରିହାସ କରୁନ ତ ନା? ଇଏ କ'ଣ ବଞ୍ଚିଛି ନା? ଆଜ୍ଞା, ମୁଁ କାହିଁକି ଥଟ୍ଟା କରିବି? ଆପଣ ଜଣେ ବୟସ୍କ ଲୋକ, ଜ୍ଞାନୀ ଲୋକ ନା। ଏ ଶିଶୁ ତ ତାର ସେଇ ଜନ୍ମ ନକ୍ଷତ୍ର କହୁଛି ଇଏ ମରିଛି, ତା ସହିତ ତାର ମା ମଧ୍ୟ ମରିଛି ସେଇ ଜନ୍ମ ପରେ ପରେ। ନା, କି କଥା କହୁଛନ୍ତି? ଏଇ ଦେଖନ୍ତୁ, ସେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ମୁଣ୍ଡ ଆଉଁସି ଆଉଁସି ବହୁ ଦିଗରୁ ଚିନ୍ତା କରି ଦେଖିଲେ, ଆଚ୍ଛା, ତୁମ ପୁଅ ବୋହୂ କୌଣସି ଗୁରୁଙ୍କ ଦୀକ୍ଷାରେ ବା ଆଶ୍ରିତ ଅଛନ୍ତି ନା? ହଁ, ବିବାହ ପରେ ସେ ଆଶ୍ରମରେ ଦୀକ୍ଷା ନେଇକି ଆସିଥିଲେ ଆଉ ସେଇଭଳିଆ ସେ କରନ୍ତି, ନାମ କରନ୍ତି, ଇଷ୍ଟବୃତ୍ତି କରନ୍ତି। ନା, ସେଇଥିପାଇଁ ବଞ୍ଚି ଯାଇଛି। ସେଇ କଥାଟା ସେ କହୁଛନ୍ତି ଯେ ମୋ ଜୀବନର ଇଏ ଯେତେବେଳେ ଦମ୍ପତି ଥିଲେ, ଏବେ ତାଙ୍କର ସେଇ ପୁଅଟା, ସେ ସ୍ୱାମୀ ସ୍ତ୍ରୀ ବି ସୁସ୍ଥ ଅଛନ୍ତି। ତାଙ୍କୁ ତ 92 ବର୍ଷ ହେଲାଣି। ତାଙ୍କ ସ୍ତ୍ରୀ ବି ଅଛନ୍ତି, ତାଙ୍କ ପୁଅ ଆଜି ବି ବହୁତ ଯୋଗ୍ୟ ହେଇକି ହେଲାଣି ଠାକୁର ନେଇ। ଏଇ ଯୋଉ ଗ୍ରହ ବିପାକ ସବୁ ରକ୍ଷା ହୁଏ ତାଙ୍କ ମାଧ୍ୟମରେ। ଆଚାର୍ଯ୍ୟ ଗୋଟେ ଛୋଟ କଥା, ଛୋଟ ଛୋଟ କଥା ଭିତରେ ଏତେ ରସ ଥାଏ। କହିଲେ, ମୁଁ ଥରେ ଗୋଟେ ସହରକୁ ଯାଇଥିଲି, ଜଣେ ଜ୍ୟୋତିଷୀଙ୍କ ହାତ ଦେଖେଇଲି। ହେଲେ ବାବା, ମୋର ଟିକେ ହାତ ଦେଖିଲେ। ସେ ଦେଖିଲା ପରେ କହୁଛନ୍ତି, ଆପଣଙ୍କର ଶନି ଦଶା ଚାଲିଛି, ଆପଣଙ୍କର ଇଆ ହଉଛି, ସେ ହଉଛି, ସେ ହଉଛି। ନା, ମୋର କିଛି ହଉନି। ଯେତେ ପଚାରୁଛନ୍ତି, ଇଏ କହୁଛନ୍ତି ମୋର କିଛି ହଉନି। ନା, ଆପଣଙ୍କ ଭଳିଆ ମଣିଷ ମୁଁ ମୋ ଜୀବନରେ ଦେଖିନି। ନା, ଦେଖି ତ ନାହାନ୍ତି, ଆଉ କେବେ ବି ଦେଖିବେନି। ଆଉ ଗୋଟେ କଥା କୁହନ୍ତି, କିଂ କୁର୍ବନ୍ତି ଗ୍ରହ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ତେଣୁ ମୋ କେନ୍ଦ୍ରରେ ସେଇ ବୃହସ୍ପତି ଅଛନ୍ତି କି ନାହିଁ, ଅର୍ଥାତ୍ ମୁଁ ତାଙ୍କ ସତ୍ନାମରେ ଅଭିମନ୍ତ୍ରିତ କି ନୁହେଁ। ବିଶେଷ କରିକି ଯୋଉ ପିଲାର ମଙ୍ଗଳ ଚାହୁଁଛେ, ଆମେ ବାପା ମାନେ ଅନୁଷ୍ଠାନ କରୁଛେ, ସେଇ ବାପା ମା ଅନ୍ତତଃ ନିଜ ଖାତିରରେ ନ ହଉ, ସେଇ ପିଲା ଖାତିରରେ ଆଟଲିଷ୍ଟ ଠାକୁରଙ୍କୁ ଗ୍ରହଣ କରନ୍ତୁ। ଏଇଟା ମୋ ଜୀବନର ନିର୍ଯାସରୁ ମୁଁ କହୁଛି। ଆମମାନେ ଯୋଉମାନେ ବିଳମ୍ବରେ ବୁଝିନୁ ବାପା ମାଙ୍କର ଦାୟିତ୍ୱଟା କ'ଣ, ଅନେକ କଥା ଅଛି, କିନ୍ତୁ ଏବେ ବୁଝୁଛୁ, ସମୟ ଗଡ଼ି ଯାଇଛି। କିନ୍ତୁ ଆମମାନଙ୍କ ସେଇଥିପାଇଁ ଡିପି ୱାର୍କ ଏତେ ଗୁରୁତ୍ୱ। କୌଣସି ପିଲା ଇଷ୍ଟ ବିହୀନ ନ ହେଇକି ଯେମିତି ନ ଚାଲୁ, ତା ଜୀବନଟାକୁ ଏମିତି ନଷ୍ଟ ନ କରୁ। ଆଉ ଯୋଉ ପାଲାର କଥା, ଜୀବନର ସବୁଠାରୁ ବଡ଼ ପାଲା ହଉଛି ଇଷ୍ଟବୃତ୍ତି ପାଲା, ଦ ମ୍ୟାଟର। ଠାକୁର କହିଲେ ଯେ ଇଷ୍ଟ ଧାନ୍ଦା ତୁ କି ଜାଣିস, ଇଷ୍ଟବୃତ୍ତି ପାଲା। ପାଲା ମାନେ ପାଳନ କରିବା। ତାର ଆଉ ଗୋଟେ ମିନିଂ ଅଛି, ওই পাল্লারি নিখুঁত পালায় জোড়ায় অযুত জ্বালা। ଠାକୁରଙ୍କର ଏଇ ଶବ୍ଦ ବିନ୍ୟାସ। ପାଲାର ଦିଟା ଅର୍ଥ ଅଛି ବଙ୍ଗଳାରେ। ଗୋଟେ ହଉଛି ପାଳନ କରିବା, ଯେ ଇଷ୍ଟ ଧନ୍ଦା ମୂଳ ଜିନିଷଟା କଣ ନା ଇଷ୍ଟବୃତ୍ତି ପାଳନ କରିବା। ତାପରେ ওই ପାଲାରି, ଏଇ ପାଲା ମାନେ ଆମେ କହୁନା, ଏଇ କି ପାଲା ଲାଗିଛି ରେ, ମାନେ ମ୍ୟାଟର, ଗୋଟେ ବିଷୟ ବା ବ୍ୟାପାର। ଏଇ ବିଷୟଟାର ନିଖୁତ ପାଳନରେ, ନିଖୁତ ପାଲାয় ଜୁଡ଼ାଏ ଅଯୁତ ଜ୍ୱାଲା, ଅୟୁତ ଜ୍ୱାଳା ତୁମର ଦୂର ହେଇଯାଏ। ତ ଯାଅ, ମୁଁ ଏମିତି ଗୋଟେ ବିଶେଷ ବକ୍ତା ନୁହଁ, ଆଉ ବକ୍ତୃତାରେ ବି ମୁଁ ବୁଝେ ଯାହା, ଆମେ ଯାହା କିଛି ସତ୍ୟାନୁସରଣ ବାଣୀ ହଉ, ଯାହା ହଉ, ବା ଆଚାର୍ଯ୍ୟ ଦେବଙ୍କ ବିଭିନ୍ନ କଥା ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ଯାହାଟା ଶୁଣୁଛେ, ଆଟଲିଷ୍ଟ ତାର କାଣିଚେ ଆମେ କରିବା, ଅନ୍ୟମାନଙ୍କୁ କରିବା। ଆଉ ଥରେ ମୁଁ ସେଇ ସୁବ୍ରଜିତର ସେଇ ସୁଖ ଶାନ୍ତିମୟ ଜୀବନ ପ୍ରାର୍ଥନା କରୁଛି। ଜାଣେ ନା ଏଇ ପରିବାରର ଅନ୍ୟମାନେ କିଏ ଦୀକ୍ଷା ଗ୍ରହଣ କରିଛନ୍ତି କି ନାହିଁ, ଆଉ ଦୀକ୍ଷା ଗ୍ରହଣ କରିନେବେ। ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।